कौमुद्योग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 कौ
ज्योतिराजे श्वेत वृषभ परे बीजे शिव
सिंह प्राय झाम पे बन पशु प्राय होई दैत्य को बुद्धि नदी सई मंत्री विहीन चिंता कूले भाड़ थे जे दैत्य बोले हेमंत काले शिव गण प्रवेश हेले रण स्थान शिव को देखे जलंधर भय कंपई थर हर कार्तिक व्रती देखी पाप जेने होई हृदय कंप भेटिले शिव गण धनु आकर्षी सर बिंधि आबरी एके बादी सुन राजन विष्णु लीला जे जहा तुले युद्ध कला
केश धरि परिख घिनि ताकु मारि ता संगे दश लक्ष रथे वृषभ पकाइला महंति अयुते अश्वकोटि माता कदति न गला गणिता असुर नाम महावली ताकु बदन ठेसि तोळि पकाइ देला अंतराळे सिंह पातिला नी तोळे पड़ि असुर हृद फुटि वृषभ मुख छाटि प्राय पुछ
ଶିଖର ବୃଷଭ ଉପଲକ୍ଷ ତାର ଉପରେ ଜଳନ୍ଧର ଜାଣି ପ୍ରତ୍ୟକ୍ଷ ବେଦବର ସଧିରେ ବିଜେ ଲୀଳାବତୀ କିନ୍ନରେ ବୃନ୍ଦେ ବେଢ଼ିଛନ୍ତି ଅପୂର୍ବ ବେଶନ ବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗଭଙ୍ଗେ ଗମ୍ଭୀରତା ନେ ଗୀତ ସ୍ୱରେ ମଙ୍ଗଳ ଜୟ ଶଙ୍ଖପୁରେ ତାଳ ମୃଦଙ୍ଗ ଯନ୍ତ୍ର ରବା ଏମନ୍ତେ କରୁଛନ୍ତି ସେବା ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବପୁରେ ଯାଇ ପାର୍ବତୀ ଦାସୀମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ ଦେଖିଲେ ବିଜେ ବିଶ୍ୱନାଥେ ଗୟସ ପୁଷ୍ପ ବୃଷ୍ଟି ପଥେ ପଶୁବାହାନେ ପଶୁପତି ଶିରେ ଧରାଇ ଫୁଲ ଛତି ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆର ପଡ଼ି କେତେ ହିଁ ଦୂରେ ସିଂହନାଦ ଶୁଭୁଛି ରଣ ଜୟ ବାତ୍ୟ ଏମନ୍ତେ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ କହିଲେ ଅନ୍ତପୁରେ ଯାଇ ଭୂମାତା ଆସ ବେଗ ହୋଇ ତୁମ୍ଭ ବଲ୍ଲଭ ତ୍ରିପୁରାରେ ଆସନ୍ତି ରଣ ଜୟ କରି ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ ହେମନ୍ତେ ଆସି ମୁଖ ଶୁଣି କନକ ଶୈଳ ଦୁଲଣି ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ଗୁରୁ ବାହାର ହୋଇ ଆସି କ୍ଷୀର ସମୁଦ୍ର ଜେନେ ଶଶି ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର ଯେମନ୍ତେ ଶୁଣିଥିଲା ପୂର୍ବେ ନାରଦ ବଚନ ପ୍ରଭାବେ ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି ଶରଦ ପୂର୍ଣ୍ଣ ଇନ୍ଦୁ ପ୍ରଭା ତହୁ ଅଧିକ ମୁଖ ଶୋଭ ନୀଳ ବସନ ବହରଣ ସୁରଙ୍ଗ ନେତ ଉପରାଣ ବେନିଲୋଚନେ ରୂପ ଚାହିଁ ଅସୁର କମ୍ପମାନ ଦେହି ପାର୍ବତୀ ଅଙ୍ଗ ଆଭରଣ ଜେସନେ ଆଦିତ୍ୟ କିରଣ ଶିରେ ଶ୍ରୀମନ୍ତ ମଥାମଣି ନାସାରେ ମୁକୁତା ବସଣି ତା ଦେଖେ ସାଗର ନନ୍ଦନ ହୃଦୟ ହୁଏ କମ୍ପମାନ କୁରଙ୍ଗୀ ଲୋଚନେ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ କର୍ଣ୍ଣେତା ଟକ ବେନି ଦେଖି ବନ୍ଦ ହୋଇଲା ବେନି ଆଖି ନୀଳକୁନ୍ତଳ କେଶ ଭାର କୁସୁମ ଫୁଟି ଦିଶେ ଶିର କନକ କମ୍ଭୁ କଣ୍ଠ ଦେଶେ ମୁକୁତା ଚାପ ସରି ବସେ ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନବରତ୍ନ ଯୋଡ଼େ ଅଙ୍ଗୁଳିମାନଙ୍କରେ ମୁଦି କିରଣେ ଦୈତ୍ୟ ମନ ଭେଦେ ବେଳକୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନି ଦହେ ପାରଦ ଉଜ୍ଜଳକୁ ଚାହିଁ ଯେସନେ ବନ ମୃଗ ରହେ ନୂପୁର ଦେବୀ ବେନି ପାଏ ସେରବ ଘଣ୍ଟେ ଧ୍ୱନି ପ୍ରାୟ ଶୁଣି ଅସୁର ଶ୍ରୁତି ପୁଟେ ମନ ତା ରହିଲା ସଙ୍କଟେ ତା ଦେଖି ଲୁବ୍ଧ କୁମାର ପ୍ରହାର କଲା ପଞ୍ଚସର ମର୍ମେ ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ ବୃଷଭ ଉପରୁ ପଡ଼ିଲା ବୃକ୍ଷ କି କୁସୁମ ଝଡ଼ିଲା ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚେ ମାୟା ଜ୍ୟୋତି ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଜେସନ ଦାସୀ ସହିତ ମହାମାୟୀ ରହିଲେ ଗୋପ୍ୟ ସ୍ଥାନେ ଯାଇ ଅସୁର ମୁହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ ରତ୍ନ କାଞ୍ଚନ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି ଏଠୁ ଅନ୍ତରେ ଶୁଣ କଥା ଅମ୍ବିକା ପାଇ ମନେ ବ୍ୟଥା ପୁରେ ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମ ରାଶି ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାର ଅନ୍ତର୍ଗତେ ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି ଧ୍ୟାନ ଗୋଚରେ ହୋଇ ଦୃଶ୍ୟ ଛାମୁ
दर्शन देवी पाई आनंद सिर कर दे पार्वती उवाच जी।
जलंधर माया विधाने नाम द्वादश